ସ୍ୱର୍ଗସ୍ୱାତର ଏକ୍ସକ୍ଲୁସିଭ ଦସ୍ତାବିଜ ଜଷ୍ଟିସ ରଘୁବୀର ଦାସ କମିଶନଙ୍କ ଷ୍ଟାଟସ ରିପୋର୍ଟ ଦେବା ପାଇଁ ସରକାର ହାଇକୋର୍ଟଙ୍କୁ ମାଗିଲେ 2 ମାସ। ରତ୍ନଭଣ୍ଡାର ଚାବି ହଜିବା ପଛର ରହସ୍ୟ କ'ଣ? ଭିତର ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି ତ ରତ୍ନ ଅଳଙ୍କାର ନା ଚୋରି ହୋଇଯାଇଛି? ଟୋଟାଲ ରଘୁନାଥ ବେଶଟା ଲୁଟ ହେଇଛି, ଆଉ ଛାଡ଼ି ଦିଅନ୍ତୁ ଅନ୍ୟ କଥା। ଆଜି ଦେଖନ୍ତୁ ମୋ ସହିତ ରୋକ୍ଠୋ ରତ୍ନ ସତ ଖୋଲିବାକୁ ଡର, ସନ୍ଧ୍ୟା 7:30।